ଜଗନ୍ନାଥ। କହିଲେ ଦେଖି, ମୋ ଭଳିଆ କାହାକୁ ବିରକ୍ତ ଲାଗେ? ଗାଁଟା ଯାକର ବାସନ ମାଜି ହେଇଯିବ ସିନା, ଗୋଟାଏ ପ୍ରେସର କୁକର ମାଜିଲା ବେଳକୁ ପ୍ରାଣଟା କାହିଁକି ଯେ ଛାଡ଼ିଯାଏ, ମୁଁ ବୁଝିପାରେନି। ଆଜି ଗୁଡ଼ାଏ କାମ କଲି। ରାସନ ଗୁଡ଼ାକ ରାସନ ବୋତଲ ଗୁଡ଼ାକରେ ଭରିଲି, କିଚେନର ଇଣ୍ଟେନ୍ସ କ୍ଲିନିଂ କଲି, ପାଣି ବୋତଲରେ ସବୁ ପାଣି ଭରିକି ମୋ ମାଟି ହାଣ୍ଡିକୁ କ୍ଲିନ୍ କରିକି ମାଟି ହାଣ୍ଡିକୁ ଫିଲ୍ କଲି, ଆହୁରି ଗୁଡ଼ାଏ କାମ କଲି। କହି କହି ଥକି ଯାଉଛି। ତାହେଲେ ମୋତେ କ'ଣ ଆଜି ଆଉ ସାହସ ପାଇବ କି ରୋଷେଇ କରିବା ପାଇଁ? ସେଥିପାଇଁ ଭାବିଲି, ମୁଗ ଗଣ୍ଡେ ସିଝେଇ ଦେବି ଗୁଡ଼ ଟିକେ ପକେଇକି, ତାକୁ ହିଁ ଆଜି ଠାକୁରଙ୍କୁ ଦେଇଦେବି, ତାକୁ ହିଁ ନିଜେ ବି ଖାଇଦେବି। ଏଇଆ ଭାବୁ ଭାବୁ ମନେ ପଡ଼ିଲା ବୋଉ। ବୋଉ ଗୋଟେ ଏମିତି ଲୋକ, ଯିଏ ଖାଲି ମିଛ କଥା କହେ। କ'ଣ କହିବ? ଆଜିଠୁ ତ ଖାଇବା ବନ୍ଦ, କିନ୍ତୁ ନାନା ପ୍ରକାର ଖାଇବା ବନେଇକି ଦିନକୁ ଚାରିଥର ଚୁଣ୍ଟେଇବ। ଏକୁଟିଆ ରହିଲା ବେଳେ ବୋଉର ହାତ ସୁଆଦ ରୋଷେଇ କଥା ଭାରି ମନେ ପଡ଼ୁଛି। ହେଲେ କିଏ ଦେବ ମୋତେ? ଏଇ ଅସୁଆଦ ଖାଇ ଖାଇ ବୋଉଲୋ, ତୁ ଜଲ୍ଦି ଆମ ପାଖକୁ